ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପି ହୋମ୍ କିଚେନ୍ରେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଏକ ସେୟାର କରିବି ନୂଆ ରେସିପି, ଯାହା ହେଉଛି ଭାତର ପିଠା। ଦେଖିକି ବିଲକୁଲ ଲାଗୁନି ନା ଏଇଟା ଭାତର ପିଠା ବୋଲି, କିନ୍ତୁ ହଁ ଫ୍ରେଣ୍ଡସ୍, ଏଇଟା ଭାତରେ ହିଁ ବନିଛି। ଆଉ ଚାଲନ୍ତୁ, ଆର ପ୍ରୋସେସ୍ ୱାନ୍ ବାଇ ୱାନ୍ କରିକି ମୁଁ ଆପଣମାନଙ୍କୁ ସେୟାର କରିବି। ବହୁତ ସିମ୍ପଲ୍ ସରଳ ରେସିପି, ଆପଣ ଚାହିଁଲେ ଘରେ ନିଜେ ଖାଇକି ସମସ୍ତଙ୍କୁ ଖୁଆଇ ପାରିବେ। ଆଉ ନିହାତି ଟ୍ରାଏ କରିବେ, ଥରେ ଖାଇଲେ ସେକେଣ୍ଡ ଥର ଖାଇବା ଲାଗି ନିହାତି ଇଚ୍ଛା ହେବ। ତ ଦେଖନ୍ତୁ, ପ୍ରଥମେ ଏମିତି ଭାତ ନେଇଯାଇଛି, ଭାତକୁ ଆମେ ଚଲେଇ ଦେବା। ଏଠି ମୁଁ ଯେଉଁ ୟୁଜ୍ କରୁଛି, ଏଇଟା ଆମ ଘରେ ଅରୁଆ ଭାତ ସମସ୍ତେ ଖାଆନ୍ତି, ସେଥିଲାଗି ଆମେ ଅରୁଆ ଭାତ ହିଁ ନେଇଛି। ଉଷୁନା ଭାତ ଖାଉଥିଲେ ଉଷୁନା ନେଇ ମଧ୍ୟ ଭାତ ନେଇପାରିବେ, ସେମ୍ ପ୍ରୋସେସ୍ ଅଛି ତା'ର। ତ ଭାତକୁ ଭଲ ଭାବରେ ଟିକେ ଏମିତି ମୁଁ ଚଲେଇ ନେଉଛି ସବୁଆଡ଼େ ଚାମଚ ସହିତ, ଫ୍ରି ହେଇଯିବ ଭାତଟା। ତାପରେ ଏବେ କ'ଣ କରୁଛି ନା, ସେଥିରେ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି। ଲୁଣ ଢାଳିକି ଆମେ ଅଳ୍ପ ଟିକେ ପାଣି ବ୍ୟବହାର କରିବା, କାହିଁକିନା ବେଶୀ ପାଣି ବ୍ୟବହାର କରିବାନି, ଏମିତିରେ ବି ଆମର ଭାତ ଇଜିଲି ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଭଲ ଭାବରେ ତା'ର ପେଷ୍ଟ ବନେଇ ନେବା। ତ ଭାତର ପେଷ୍ଟ ପୁରା ବନିଗଲା। ଏଠି ଭାତ ଭଲ ଭାବରେ ମେଲ୍ଟ ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ବନିଯାଇଛି। ତ ଏଇ ସମୟରେ ଆମେ କ'ଣ କରିବା ନା, ଚାମଚରେ ଭଲ ଭାବରେ ଟିକେ ତାକୁ ଚଲେଇ ନେବା ସବୁଆଡ଼େ, କାହିଁକିନା ଏଠି ପୁରା ଅଠାଳିଆ ଟିକେ ଲାଗିଥାଏ। ତ ଏଠି ମିକ୍ସି ଜାରରୁ କାଢ଼ିକି ଆମେ ଗୋଟେ ବାଉଲରେ ନେଇଯିବା। ତ ଆପଣ ଦେଖିପାରୁଥିବେ। ତ ଏ ବାଉଲକୁ ମୁଁ ଆଣି ସାରିଲା ପରେ ଏବେ ଏଥିରେ ଆଡ଼୍ କରିବା ଚାଉଳର ଚୁନା। ତ ଏଥିରେ ଏଇ ଚାଉଳ ଚୁନା ନିହାତି ବ୍ୟବହାର କରିବେ। ଯଦି ଆପଣଙ୍କ ଘରେ ଚାଉଳ ଚୁନା ନାହିଁ, ଏଥିରେ ଆପଣ ଦହି ଆଉ ସୁଜି ଆଡ଼୍ କରିକି ମଧ୍ୟ ବନେଇ ପାରିବେ। ତା ଲାଗି ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ତ ଦେଖନ୍ତୁ, ଚାଉଳ ଚୁନା ଏଠି 2 ଚାମଚ ଦେଇସାରିଲା ପରେ ମୁଁ ଅଟା ଢାଳୁଛି ଗୋଟେ ଚାମଚ। ଆପଣ ଚାହିଁଲେ ଅଟାକୁ ସ୍କିପ୍ କରିପାରିବେ ଆଉ ଚାଉଳ ଚୁନା ଆଉ ଭାତ ଯେଉଁ ପେଷ୍ଟ ବନେଇଛି ସେଥିରେ ବନେଇ ପାରିବେ। ତାପରେ ସେ ଯେଉଁ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ମୁଁ ଏଥିରେ ମିକ୍ସ କରିଦେଉଛି। ସବୁଆଡ଼େ ଆମେ ତାକୁ ଟିକେ ମିକ୍ସ କରିଦେବା ଭଲ ଭାବରେ ଚାମଚ ସାହାଯ୍ୟରେ। ଯଦି ଚାମଚରେ ପରଫେକ୍ଟ ଲାଗୁନି, ଆପଣ ଚାହିଁଲେ ହାତରେ ମଧ୍ୟ ମିକ୍ସ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେହେତୁ ଆମେ ପୂର୍ବରୁ ଲୁଣ ଆଡ଼୍ କରିଥିଲେ, ତ ଏବେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି, ଯେହେତୁ ଆମେ ଚାଉଳ ଚୁନା ଅଟା ମିଶାଇଛନ୍ତି। ତାପରେ ଏଠି ଅଳ୍ପ ଟିକେ ଗୋଟେ ପିଞ୍ଚ ବାସ୍ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ତାକୁ ମିକ୍ସ କରିନେବା। ତାକୁ ଏବେ ମୁଁ ହାତ ସାହାଯ୍ୟରେ ମିକ୍ସ କରୁଛି। ତ ଦେଖନ୍ତୁ, ସବୁକୁ ଭଲ ଭାବରେ ଗୋଟେ ବଢ଼ିଆ do ବନେଇ ନେଉଛି। ଆପଣ ଦେଖିପାରୁଥିବେ, ଏଠି ବେଶୀ ପାଣିଆ ହେଇନି କି ବେଶୀ ବହଳିଆ ହେଇନି। ତାପରେ ଆମେ କ'ଣ କରିବା, ସେ ଡୋକୁ 5 ମିନିଟ୍ ରଖିଦେବା। ଏବେ ଗ୍ୟାସ୍ ଅନ୍ କରିକି ଏଠିରେ ଗୋଟେ ମୁଁ ତାୱା ବସେଇ ନେଉଛି। ତାୱା ଏବେ ଆମର ଗରମ ହେଇ ଆଇଲାଣି। ଗରମ ହେଇସାରିଲା ପରେ ଏହାକୁ ତେଲ ଢାଳିଦେବା ଭଲ ଭାବରେ। ତାପରେ ତେଲକୁ ସବୁଆଡ଼େ ଏମିତି ତାୱାକୁ ଉଠେଇକି ସବୁଆଡ଼େ କରିଦେବା, କାହିଁକିନା ତେଲ ସବୁଆଡ଼େ ଲାଗିଯିବ। ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ କ'ଣ କରିଛି ନା, ସେଇ ଯେଉଁ ପେଷ୍ଟକୁ ହାତ ମାଧ୍ୟମରେ ହିଁ ଦେବା, କାହିଁକିନା ଆକୁ ଡଙ୍କିରେ ଦେଇ ହେବନି, ପେଷ୍ଟ ଟିକେ ମୋଟା ଅଛି। ସେଥିଲାଗି ହାତରେ ପାଣି ଦେଇ ଦେଇ ଏମିତି ସବୁ ସାଇଡ଼୍ରେ ଗୋଟେ ଆମେ ଯେମିତି ଚକୁଳି ପିଠା କରନ୍ତି, ଏମିତି କରିଦେବା। ତାପରେ ଘୋଡ଼ାଣି ଢାଙ୍କିକି ରଖିବା। କିଛି ସମୟ ପରେ ଆପଣ ଦେଖିପାରୁଥିବେ, ଏଠି ଲୋ ଫ୍ଲେମ୍ରେ ପୁରା ହେଉଛି ଆମର ପିଠା, ମାନେ ତଳକୁ ପୁରା ଯେମିତି ସିଝି ଯାଇଥିବ, ବିଲକୁଲ ବି ଫାଟିବାର ନାହିଁ। ଆପଣ ଦେଖିପାରୁଥିବେ, ପିଠାକୁ କେତେ ଭଲ ଭାବରେ ମୁଁ ଲଉଟେଇ ଦେଇଛି। ଆଉ ଏଠି ପୁରା ପରଫେକ୍ଟ ପିଠା ବନିକି ରେଡ଼ି ହେଇଗଲା ଗୋଟେ। ତଳ ଉପର ଦୁଇ ଆଡ଼େ ସାଇଜ୍ରେ, ଦୁଇ ସାଇଡ଼୍ରେ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏଠି ଆମର ଫାଷ୍ଟ ପିଠା ବନିକି ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ଆଉ ଗୋଟେ ବନେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଆଉ ଥରେ ସେଥିରେ ଅଳ୍ପ ଟିକେ ତେଲ ଦେଇକି ଭଲ ଭାବରେ ସବୁଆଡ଼େ ମୁଁ ଚଲେଇ ଦେଉଛି ତେଲକୁ। ତାପରେ ଆମେ ପୁଣି ଆଉ ଥରେ ହାତିଲି ସାହାଯ୍ୟରେ, ମାନେ ହାତରେ ଏମିତି ଏମିତି କରିକି ଆଙ୍ଗୁଠି ମାଧ୍ୟମରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଏମିତି ପୁଣି ଆଉ ଗୋଟେ ପିଠା ବନେଇ ନେବା। ତ ଆପଣ ଦେଖିପାରୁଥିବେ, ପିଠା ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଜଲ୍ଦି ମଧ୍ୟ ଏଇ ପିଠା ବନିଯାଇଥାଏ। ତ ଏମିତି ଟିକେ ତାକୁ ପୁଣି ଢାଙ୍କୁଣି ଢାଙ୍କିଦେବା। ଢାଙ୍କଣି ଢାଙ୍କି ସାରିଲା ପରେ ପୁଣି 2-3 ମିନିଟ୍ ପରେ ପୁଣି ଖୋଲିଦେବା। ଆପଣ ଦେଖିପାରୁଥିବେ, ଏଠି ଦୁଇଟା ପିଠା ବନିକି ରେଡ଼ି ହେଇଗଲା। ପିଠା ତ ପୁରା ବହୁତ ନରମ ହେଇଛି, ବହୁତ ସୁନ୍ଦର ଲାଗୁଛି ପିଠା। ମୁଁ ତ ଖାଇବି, ଆପଣମାନେ ମଧ୍ୟ ନିହାତି ଘରେ ଟ୍ରାଏ କରିକି ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ଆପଣ ଦେଖିପାରୁଥିବେ, ପିଠା ଏଠି ବିଲକୁଲ ବି ଫାଟିନି, ମାନେ ମଝିରୁ ଭାଙ୍ଗ ହେଇନି ଲଉଟେଇଲା ବେଳେ କି ଶେଷ ପର୍ଯ୍ୟନ୍ତ ମଧ୍ୟ। ତ ଆପଣଙ୍କ ଘରେ ଯଦି ଛୋଟ ଛୁଆ ଥାଆନ୍ତି ନା, ତ ଏଇ ପିଠା ଜରୁରୀ ଟ୍ରାଏ କରେଇବେ। ଏଇ ପିଠା ପ୍ରୋଟିନ୍ ପୁରା ଭରପୁର ଥାଏ ସେଥିରେ। ତ ଦେଖନ୍ତୁ, ଆମର ପିଠା ଏବେ ରେଡ଼ି ହେଇଗଲା। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବେ। ଆପଣଙ୍କର ମତାମତ ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆପଣ କ'ଣ ଦେଖିବା ଲାଗି ଚାହୁଁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ମୋତେ କମେଣ୍ଟ କରିବେ। ମୁଁ ତ ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୋତେ ଖାଇବା ବନେଇବା ନୂଆ ନୂଆ ଷ୍ଟାଇଲ୍ର ବହୁତ ବଢ଼ିଆ ଲାଗିଥାଏ। ଆଉ ଆପଣ ଦେଖିପାରୁଥିବେ, ଏଠି ମୋ ଛୋଟ ଝିଅ କେମିତି ଖାଉଛନ୍ତି। ତ ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦେବେ। Thank.